ଥରେ ଘରେ ମୁଁ ଏକୁଟିଆ ଥିଲି ଆଉ ବହୁତ ବୋର୍ ହଉଥିଲି। ତାପରେ ମୁଁ ଭାବିଲି ଇନଷ୍ଟାଗ୍ରାମରେ ଯାଇକି ଟିକେ ଟାଇମ୍ ପାସ୍ କରିବି ବୋଲି। ଆଉ ଇନଷ୍ଟାଗ୍ରାମ ଚଲଉ ଚଲଉ ହଠାତ୍ ମୋ ଲାପଟପ୍ ସ୍କ୍ରିନ୍ଟି କଳା ହେଇଗଲା ଆଉ ସେଥିରେ ଗୋଟିଏ ଭିଡ଼ିଓ ପ୍ଲେ ହେବାକୁ ଲାଗିଲା। ଯୋଉ ଭିଡ଼ିଓରେ ଗୋଟେ ଅନ୍ଧାର ଘର ଥିଲା ଆଉ ସେ ଅନ୍ଧାର ଘର ଭିତରେ ଗୋଟିଏ ଟିଭି ଲାଗୁଥିଲା। ହଠାତ୍ ସିଗ୍ନାଲ କଲା ଭଳି ଲାଗିଲା ଆଉ ଭିଡ଼ିଓରେ ଗୋଟେ ଲୋକ କଳା ମୁଖା ପିନ୍ଧି ସାମ୍ନାରେ ଠିଆ ହେଇଗଲା। ପ୍ରଥମେ ମୁଁ ଭାବିଲି ଗୋଟେ ଫନି ଭିଡ଼ିଓ ହେଇଥିବ, ଯେଉଁ ଭିଡ଼ିଓରେ କି ହଠାତ୍ ଗୋଟେ ଭୂତ ସ୍କ୍ରିନ୍ ସାମ୍ନାକୁ ଆସି ଡରେଇ ଦିଏ ବୋଲି। ଆଉ ସେଇଭଳି ହିଁ ହେଲା। ସେ ଛାଇଟି ପୁରା ସ୍କ୍ରିନ୍ ପାଖକୁ ପଳେଇ ଆସିଲା। ମୋତେ ଏମିତି ଲାଗୁଥିଲା ଯେମିତି ସେ ଲାପଟପ୍ ସ୍କ୍ରିନ୍ ଭିତରୁ ମୋତେ ଦେଖୁଛି। ତାପରେ ମୋତେ ଟିକେ ଡର ବି ଲାଗୁଥାଏ। ତାପରେ ମୁଁ କ'ଣ କରିବି ବୋଲି ଭାବୁ ବି ଥାଏ, ହଠାତ୍ ଲାପଟପ୍ରୁ କିଛି ଶବ୍ଦ ଶୁଭିଲା। ମୋତେ କିଛି ବି ପଚାର, ମୁଁ ଜବାବ ଦେବି। ତାପରେ ମୁଁ ଭାବିଲି କିଛି ଗେମ୍ ହେଇଥିବ। ରିପ୍ଲାଏ ଦେବା ପାଇଁ ମୁଁ ଟାଇପ୍ କରିବାକୁ ଲାଗିଲି। ଆରେ କହୁନୁ ଟାଇପ୍ କ'ଣ କରୁଛୁ? ମୁଁ ତୋତେ ଶୁଣିପାରୁଛି। ତାପରେ ମୁଁ ଡରିଗଲି ଆଉ ଡରରେ କହିଲି, ତୁ କ'ଣ ମୋତେ ଶୁଣିପାରୁଛୁ? ବହୁତ ଭଲରେ। ତାପରେ ମୁଁ ଡରିଗଲି। ମୋତେ ଲାଗିଲା ଯେମିତି କିଏ ଜଣେ ମୋତେ ଦେଖୁଛି। ତାପରେ ମୁଁ ଲାପଟପ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କଲି, ହେଲେ ଯେତେ ବି ବନ୍ଦ କରୁଥିଲି ସେ ଜମାରୁ ବି ବନ୍ଦ ହେଉନଥିଲା। ହଠାତ୍ ଲାପଟପ୍ କ୍ୟାମେରା ଅନ୍ ହେଇଗଲା ଆଉ ମୋ ଚେହେରା ବି ସ୍କ୍ରିନ୍ରେ ଦେଖାଗଲା, ସତେ ଯେମିତି ଭିଡ଼ିଓ କଲ୍ ଷ୍ଟାର୍ଟ ହେଇଗଲା। ମୁଁ ତୋତେ ଏବେ ଦେଖିପାରୁଛି। ସେ ମୋତେ ଦେଖିପାରୁଛି କହି ଜୋରରେ ହସିବାକୁ ଲାଗିଲା। ମୁଁ ତୋ ଆଡ୍ରେସ୍ କୋଉଠି ପତା ଲଗଉଛି, ଆମେ ଦେଖା ହବା, ସାଙ୍ଗରେ ଟିକେ ବସିବା। ଆଉ ତାପରେ ମୁଁ ଆହୁରି ଡରିଗଲି। ମୋ ହାତ ଗୋଡ଼ ସବୁ ଥରିବାକୁ ଲାଗିଲା ଆଉ ମୁଁ ଲାପଟପ୍କୁ ଯେତେ ବି ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲି ସେ ଜମାରୁ ବି ବନ୍ଦ ହେଉନଥିଲା। ତୁ ଡରିଗଲୁ, ମୁଁ ତୋତେ ଖୋଜି ନେବି, ତୁ କୋଉଠି ରହୁଛୁ? ତାପରେ କ'ଣ କରିବି ବୋଲି ଭାବି ହଠାତ୍ ଆଇଡ଼ିଆ ଆସିଲା ଆଉ ମୁଁ ଲାପଟପ୍ର ବ୍ୟାଟେରୀଟା ଖୋଲିଦେଲି ଆଉ ଲାପଟପ୍ ବନ୍ଦ ହେଇଗଲା। ତାପରେ ମୁଁ ଶୋଇବି ବୋଲି ଭାବିଲି, ହେଲେ ମୁଁ ଯେତେ ବି ଶୋଇବା ପାଇଁ ଚେଷ୍ଟା କଲି ମୋତେ ନିଦ ଆସୁନଥାଏ। ଖାଲି ସେଇ କଥା ମୋର ମନେ ପଡ଼ୁଥାଏ ଆଉ ମୁଁ ଭାବୁଥାଏ ସେ କ'ଣ ମୋତେ ଖୋଜିଦେବ, ମୋ ଘର ଆଡ୍ରେସ୍ ପତା ଲଗେଇଦେବ ଆଉ ମୋ ଘରକୁ ପଳେଇ ଆସିବ। ଏମିତି ସବୁ ଚିନ୍ତା ମୋ ମୁଣ୍ଡରେ ଘୁରି ବୁଲୁଥାଏ। ଆଉ ଏମିତି ଭାବୁ ମୋ ଆଖି ଲାଗିଗଲା। ଆଉ ହଠାତ୍ ମୋତେ ଟିକେ ନିଦ ହେଇଛି କି ନାହିଁ, ହଠାତ୍ କାହାର ଚିଲେଇବାର ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ସେ ଶବ୍ଦଟା ଘର ବାହାରୁ ଆସୁଥିଲା। ମୁଁ କ'ଣ କରିବି କିଛି ବୁଝିପାରିଲିନି। ଆଉ ସେ ଚିତ୍କାର ଶବ୍ଦ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଯେମିତି ସେ ମୋ ଘର ଆଡ଼କୁ ଆସୁଛି। ମୁଁ ବହୁତ ଡରିଗଲି। ମୋତେ ଲାଗିଲା କ'ଣ ସେ ଇନଷ୍ଟାଗ୍ରାମ ବାଲା ଲୋକ ତ ନୁହଁ। ମୋ ମନରେ ବହୁତ ପ୍ରଶ୍ନ ଉଠୁଥାଏ। ସେ କ'ଣ ମୋ ଆଡ୍ରେସ୍ ଖୋଜିଦେଲା ଆଉ ସେ ମୋତେ ଦେଖା କରିବାକୁ ଆସିଛି? ଆଉ ଯଦି ବି ଆସିଛି ଏତେ ଚିତ୍କାର କ'ଣ ପାଇଁ କରୁଛି? ଏସବୁ ଭାବି ମୋର ଝାଳ ବାହାରି ପଡ଼ିଲାଣି। ଆଉ ହଠାତ୍ କବାଟ ବାଡ଼େଇବାର ଶବ୍ଦ ଶୁଭିଲା। ମୁଁ ବହୁତ ଡରି ଯାଇଥିଲି ଆଉ ଡରରେ ଯାଇକି ମୋ ଆଲମିରା ଭିତରେ ଲୁଚିଗଲି। ଆଉ ମୁଁ ସବୁ ଭାବି ଡରୁ ହିଁ ଥାଏ। ହଠାତ୍ ଆମ ଘରର ମେନ୍ କବାଟ ଖୋଲିବାର ଶବ୍ଦ ଶୁଭିଲା। ସେ ଘର ଭିତରକୁ ଆସି ସାରିଥିଲା। ମୋତେ ଲାଗୁଛି ବାପା ମା ଗଲା ପରେ ମୁଁ ବୋଧେ କବାଟ ଦେବା ଭୁଲି ଯାଇଥିଲି। ମୁଁ ଭଗବାନଙ୍କୁ ଡାକୁ ହିଁ ଥିଲି କି ସେ ଯେମିତି ଡ୍ରଇଂ ରୁମ୍ରୁ ଏ ରୁମ୍କୁ ନ ଆସୁ। କିଛି ଶବ୍ଦ ହେବନି ବୋଲି ମୋ ଦୁଇ ହାତକୁ ମୁହଁ ଉପରେ ଦେବାକୁ ନେଲା ବେଳେ ମୋ କହୁଣୀଟା ଆଲମିରାରେ ବାଜିଗଲା ଆଉ ଧଡ଼କି ଶବ୍ଦ ହେଲା। ଯେମିତି ମୋ ହାତ ଆଲମିରାରେ ବାଜିଛି ଚିଲେଇବା ସାଉଣ୍ଡ ବନ୍ଦ ହେଇଗଲା
ଆଉ ତା ପାଦ ଶବ୍ଦ ଜୋରରେ ଶୁଣିବାକୁ ଲାଗିଲା। ମୁଁ ଧୀରେ ଧୀରେ ଆଲମିରା ଫାଙ୍କରେ ଦେଖେ ତ ମୋତେ ସେ ଲୋକଟି ଦେଖାଗଲା। ସେ ଏତେ ଭୟଙ୍କର ଦେଖାଯାଉଥିଲା ଯେ ମୁଁ ତାକୁ ଜୀବନ ସାରା ଭୁଲି ପାରିବିନି। ସେ ହାତରେ ଛୁରୀ ଧରିଥିଲା। ତା ଆଖି ଦୁଇଟି ଲାଲ ଲାଲ ଦେଖାଯାଉଥିଲା। ତାକୁ ଦେଖି ମୋ ଦେହ ଗୋଡ଼ ହାତ ପୁରା ଥରି ଉଠିଲା। ହେଲେ ବି ମୁଁ ସାହସ ଜୁଟେଇ ଆଲମିରା ଭିତରେ ଲୁଚି ରହିଲି। କିଛି ସମୟ ସେ ଲୋକଟି ସେମିତି ରୁମରେ ଠିଆ ହୋଇ ରହିଲା। ଆଉ ଯେତେବେଳେ ତାକୁ ଲାଗିଲା ଏ ରୁମରେ କେହି ନାହାନ୍ତି ବୋଲି ସେ ପୁଣି ଚିଲେଇବାକୁ ଲାଗିଲା। ଆଉ ତାପରେ ସେ ରୁମ୍ ବାହାରକୁ ପଳେଇଲା। ସେ ବୋଧେ ଘରେ କାହାକୁ ନ ପାଇ ବାହାରକୁ ଚାଲିଗଲା। ଚିତ୍କାର ଶବ୍ଦ ବି ଧୀରେ ଧୀରେ କମ୍ ହେବାକୁ ଲାଗିଲା। ଆଉ ଯେତେବେଳେ ଚିତ୍କାର ଶବ୍ଦ ପୁରା ବନ୍ଦ ହେଇଗଲା ମୁଁ ବାହାରକୁ ଆସି ପୋଲିସକୁ ଫୋନ କଲି। ଆଉ ପୋଲିସକୁ ସବୁ ସତ କଥା କହିଲି। ଆଉ ଅଧଘଣ୍ଟା ପରେ ପୋଲିସ ବି ଆସି ସାରିଥିଲା। ମୁଁ ସାହାଯ୍ୟ ପାଇଁ ଆଖପାଖ ପଡ଼ିଶା ଲୋକଙ୍କୁ ବି ଡାକି ସାରିଥିଲି। ପୋଲିସ ସବୁଆଡ଼େ ଖୋଜିଲା ହେଲେ କାହାକୁ ବି ପାଇଲାନି। ସାହି ପଡ଼ିଶାର କିଛି ଲୋକ ବି ବୟାନ ଦେଲେ କି ସେମାନେ ବି ଚିତ୍କାର ଶବ୍ଦ ଶୁଣିଛନ୍ତି, କିନ୍ତୁ କିଏ ପାଗଳ ହେଇଥିବ ବୋଲି ଭାବି ସେମାନେ ଧ୍ୟାନ ଦେଇନଥିଲେ। କ'ଣ ଏଇ ଲୋକର ସେ ଇନଷ୍ଟାଗ୍ରାମ ଲୋକ ସହ କ'ଣ ସମ୍ପର୍କ ମୁଁ ଜାଣିନି, କିନ୍ତୁ ଏଇ ରାତି କଥା ମନେ ପଡ଼ିଲେ ହିଁ ମୋ ଲୋମ ଟାଙ୍କୁରି ଉଠେ। ଆଉ ସେଦିନର ସେ ଲୋକକୁ ମୁଁ ଆଉ କେବେ ଦେଖିନି କି ଦେଖିବାକୁ ବି ଚାହୁଁନି। ମୁଁ ଭଗବାନଙ୍କୁ ଡାକୁଛି ଏମିତି ରାତି କାହା ଜୀବନରେ ନ ଆସୁ। ଏମିତି ଡାହାଣୀ ଆଉ ହରର ଗପ ଶୁଣିବାକୁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ।